ଏଇଟା ସକାଳର 4:30 ହେଇଥିଲା, ମୁଁ ଉଠି ଯାଇଥିଲି ନା, ଆଉ ବାହାର ଭିଡ଼ିଓ ଟିକେ ଦେଖିଲି, ପୁରା ଅନ୍ଧାର ହେଇଥିଲା, ଆଉ ସବୁଆଡ଼େ ଲାଇଟ୍ ଟିକେ ଟିକେ ଜଳୁଥିଲା, ତ ଟିକେ ଭିଡ଼ିଓ କରି ପକାଲି। ତାପରେ ଦେଖୁନ୍ ଏଇଟା କାଧି ପାଧିକିନା ମୁଇଁ ରେଡ଼ି ହେଇ ଯାଇଥିଲି ନା, ଆଉ ଆଗ ଦିନ ରାତିରେ ତ ଝୁଟି ବନେଇ ଦେଇଥିଲି, ତ ଏଇଟା ପୂଜା କରିବାର ଲାଗି କଳସ ବସେଇ ଦେଇଛେ, ଆଉ ଦୀପ ଧୂପ ଜାଳିକିନା ଭୋଗ ଲଗେଇକିନା ଫେର ଭିତରେ ସବୁ ପୂଜାପୂଜି କର୍ମା। ଏନ୍ତା ବି ଝୁଟି ଜାଣିଛି ମୁଁ, ପୁରା ପରଫେକ୍ଟ ନାଇଁ ସେ ଝୁଟି ବନାବାରେ, ଯେତିକି ବି ଜାଣିଛେ ଏତିକି ଏକା କରସି ମୁଇଁ। ଆଉ ଲୋକଙ୍କର ଝୁଟି ଦେଖିଲେ ତ ବହୁତ ହି ଭଲ ଲାଗ୍ସି, କେନ୍ତା କରି ବହୁତ ବଢ଼ିଆ ବନେଇ ଜାଣିସନ୍, ମୁଇଁ ହେତ୍କିରି ନାଇଁ ଜାଣେ, କାମ ଚଲ୍ସି। ଆଉ ଟ୍ରେଡିସନାଲ ଝୁଟି ତ ବିଲକୁଲ ବି ନାଇଁ ଆସେ। ଦେଖୁନ୍ ଏଇଟା ଭୋଗ ଭୁଗା ଲଗେଇକିନା ବାହାରେ ପୂଜା କରିଦେଇଥିଲି। ବାହାରୁ ଏକା ଏନ୍ତା ବନ୍ଦେଇକିନା କରସନ୍ ବୋଲି କହେସନ୍, ବାହାରୁ ଲକ୍ଷ୍ମୀଙ୍କୁ ବନ୍ଦେଇକି ଭିତରକେ ନେସନ୍ ବୋଲି। ଆମର ତ ଆକ୍ଚୁଆଲି ମାଣବସା ଗୁରୁବାର ନାଇଁନ ମୋର ଶାଶୁ ଘରେ, ଫିର୍ ବି ଗୁରୁବାର ନାଇଁ କର୍ମା କେଁ, ଆଉ ଗୁରୁବାର ତ କରାହେସି, ଆଉ ଗୁରୁବାର କର୍ବାର କଥା ବି ବର୍ଷକ ଥରେ ପଡ଼୍ସି, ମାର୍ଗଶୀର ମାସେ ଏକା କରୁଛୁ। ବାକି ଆମର ମାଣବସା ନାଇଁ ହୁଏ, ଜଷ୍ଟ ଲକ୍ଷ୍ମୀଙ୍କୁ ଯେନ୍ତା ଗଧା ପଧା କରିକିନା ଅରୁଆ ଭୋଗ ଲଗା ହେଇକିନା ଝୁଟି କାଟିକିନା ସବୁ କରାହେସି, ଖାଲି ମାଣବସା ନାଇଁ ହୁଏ, ମାଣବସା ଗୁରୁବାର ନାଇଁନ ବୋଲି କୁହାହେଇଛେ। ତ ହେଥିଲାଗି ଖାଲି ଆମେ ଏନ୍ତା ଲକ୍ଷ୍ମୀଙ୍କୁ ଗଧା ପଧା କରିକିନା ଏକା ପୂଜା କରସୁଁ। ଦେଖୁନ୍ ଇନ ମୁଇଁ ଲକ୍ଷ୍ମୀଙ୍କୁ ପୁରା ଗଧେଇକିନା ନୂଆ ଡ୍ରେସ୍ ପଟର ପିନ୍ଧେଇକିନା ବସେଇଛେ, ଆଉ ଏଇଟା ଗେଣ୍ଡୁ ଫୁଲ ମାର୍କେଟରୁ କିଣି ଆଣିଥିଲି, ତ ସବୁ ଲଗଉଥିଲି। ବହୁତଟି ମହାପ୍ରଭୁ ଅଛନ୍, ତ ବହୁତ ଟାଇମ୍ ଲାଗ୍ସି, ଆଉ ମୋତେ ଏନ୍ତା ପୂଜା ଧଜା ଫୁଲ ମଖାବାର୍ ଲାଗି ବହୁତ ହି ଖୁସି ଲାଗ୍ସି, ତ ଘଣ୍ଟେ ଦୁଇ ଘଣ୍ଟା ଏଥିରେ ଏକା ଲାଗିଯାଏସି। ସବୁଦିନ ମୁଇଁ ଆକ୍ଚୁଆଲି ପୂଜାଟା ମୋର ଘଣ୍ଟେ ଦୁଇ ଘଣ୍ଟା ଲାଗ୍ସି। ତ ଦେଖୁନ୍ ଏଇଟା ସବୁ ଫୁଲ ଫୁଲା ମଖେଇ ଦେଇକିନା ତାପରେ ସବୁ ପ୍ରସାଦ ରେଡ଼ି କର୍ମା। ତ ଭିଡ଼ିଓ ମାନେ ଆପଣମାନେ ଦେଖୁନ୍ ଆଉ କଣ୍ଟିନ୍ୟୁ କରୁନ୍, ପୁରା ଲାଷ୍ଟ ତକ୍ ଦେଖୁନ୍, କେନ୍ତା ଲାଗ୍ବା ଯେ ମୋତେ କହିବେ କମେଣ୍ଟରେ, ଭଲ ଲାଗ୍ଲା କି ଖରାପ ଲାଗ୍ଲା। ଆପଣମାନେ ତ କିଛି କମେଣ୍ଟ ନାଇଁ କର୍ବା, ତ ଦେଖୁନ୍ ଆଉ କମେଣ୍ଟ କରୁନ୍, କମେଣ୍ଟ କରିବେ ବେଲେ ସିନା ଭଲ ଭଲ ଜଣାପଡ଼୍ବା, ଭଲ ହେଉଛି କି ଭୁଲ ହେଉଛି କାଣା ହେଉଛି ଯେ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓ ଦେଖିକିନା କମେଣ୍ଟ କରୁନ୍, ଭଲ ଲାଗ୍ଲେ ଲାଇକ୍ ସେୟାର କରୁନ୍, ଆଉ ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ। ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଏବେ ଏଇଟା ପୁରା ପୂଜାପୂଜି ସାରିଲିନ ମୁଇଁ, ଦେଖୁନ୍ ପୁରା ସବୁଆ ଟିକେ ଦେଖେଇ ଦେଇଛେ ମୁଇଁ ଭିଡ଼ିଓରେ ସବୁ ମହାପ୍ରଭୁଙ୍କୁ। ଆଉ ଏଇଟା ସାଇବ୍ରତ ପୂଜା ବି ଷ୍ଟାର୍ଟ କଲି ମୁଇଁ ପାଞ୍ଚପାଳି ଗୁରୁବାର, ତ ଏଇ ସାଇଡ଼୍ରେ ବାବାଙ୍କୁ ବି ବସେଇଥିଲି, ସେ ଭିଡ଼ିଓ ବି ଆପଣମାନଙ୍କୁ କେତେବେଳେ ଗୋଟେ ସେୟାର କର୍ମି। ତାପରେ ଏଇଟା ନର୍ମାଲ ସାଧା ବାଳ ଭୋଗ ଲଗେଇକିନା ସାରିଲି ପୂଜା ସକାଳଟା, ତାପରେ ଅନ୍ନଭୋଗ ଲାଗି ରେଡ଼ି କର୍ମା ସବୁ। ଏବେ ଦେଖୁନ୍ ଏଇଟା ମୁଇଁ ପନିପରିବା ସବୁ ବାହାର କରି ଦେଇକିନା କାଟୁଥିଲି, ଆଉ କାଣା କାଣା ବନେଇଥିଲି ତ ଆପଣମାନେ ଭିଡ଼ିଓ ଆସି ଦେଖୁନ୍ ଜାଣିପାରିବେ ସବୁ। ଆଉ ସବୁ କମ୍ କମ୍ ଏକା ବନାସି ମୁଇଁ, ଯେହେତୁ ଆମେ ଦୁଇ ଜଣ ନ କି ବେଶୀ ତ କିଛି ଖାଇ ଏଇଟା କରା ନାଇଁ ହୁଏ, ବାକି ନିୟମରେ ସବୁ ବନାବାକେ ଟିକେ ଟିକେ ପଡ଼୍ସି, ତ ବନାବାକେ ଏକା ପଡ଼୍ବା। ତାପରେ ଏଇଟା ସବୁ କାଟିକୁଟା ସାରିଲା ପରେ ମୁଇଁ କିଚେନ୍କେ ପଳେଇ ଆସିଲି ନ, ଆଉ ରନ୍ଧାବଢ଼ା ଷ୍ଟାର୍ଟ କଲି ସବୁ। ଆପଣମାନେ କିଏ କିଏ କାଣା କାଣା ବନେଇଥିଲେ ଯେ ମୋତେ କମେଣ୍ଟ କରିକିନା ସିଓର କହିବେ, ଆଉ କେନ୍ତା କରି କଲେ ଯେ ଗୁରୁବାର ପୂଜା। ହ୍ୟାଲୋ ଫ୍ରେଣ୍ଡସ, ଗୁଡ୍ ମର୍ଣ୍ଣିଂ, ସମକୁ ଜୁହାର, କେନ୍ତା ଅଛନ୍ ସମସ୍ତେ? ମା ଲକ୍ଷ୍ମୀଙ୍କର କୃପାରୁ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଇଗଲା ତୃତୀୟ ପାଳି ଗୁରୁବାର, ଆଉ ଆପଣମାନେ ବି ସିଓର କରିଥିବେ କାଣା କାଣା ପିଠାମଡ଼ା କରିଛନ୍ ଯେ ମୋତେ କମେଣ୍ଟରେ କହିବେ, ଆଉ ମୋର ଭିଡ଼ିଓ କେନ୍ତା ଲାଗ୍ଲା ଯେ ବି କମେଣ୍ଟରେ କହିବେ। ପଛାଡ଼େ କିଚେନ୍ର ହାଲତ ପୁରା ଖରାପ ଦେଖିକିନା ମାଇଣ୍ଡ ନାଇଁ କରିବେ,
ଏନ୍ତା ପୂଜା ଧଜା ଦିନ ତ କିଚେନ୍ ହେନ୍ତା ଏକା ହେସି ଆଉ ଏଇଟା ଆକ୍ଚୁଆଲି ମୋର ନୂଆ କିଚେନ୍ ଆପଣମାନେ ପୁରୁଣା କିଚେନ୍ ଦେଖିଥିବେ ମୋର ଭିଡ଼ିଓରେ ତ ମୁଇଁ ବହୁତ ଦିନ ହେଇଗଲା ନା ସେୟାର କରିମି ବୋଲି ଭାବ୍ସି ଆଉ କିଛି ସେୟାର କରି ନାଇଁ ପାର୍ବାର ଭିଡ଼ିଓ ହେନ୍ତା ରେଗୁଲାର ଆଉ ଏଇଟା ମୋର ନୂଆ କିଚେନ୍ ଆପଣମାନେ ଆମେ ଘର ଚେଞ୍ଜ କଲୁ ଆକ୍ଚୁଆଲି ତ ସେ ଭିଡ଼ିଓ ମୁଇଁ ତା କରି କିଚେନ୍ର ଭିଡ଼ିଓ ପୁରା ନାଇଁ ଦେଖିଥାଏ ଜଷ୍ଟ ରେସିପି ଏକା ଛାଡ଼ୁଥିଲି ଭଏସଓଭର ଦେଇକିନା ମୋର କିଚେନ୍ କେନ୍ତା ଲାଗ୍ଲା କହିବି ମୁଇଁ ନେକ୍ସଟ କେତେବେଳେ ଭିଡ଼ିଓ ଦେଖାମି ମୁଇଁ କିଚେନ୍ର ଟୁର୍ ଦେଖାମି ତ ଚାଲନ୍ ଭିଡ଼ିଓ ପୁରା ଦେଖୁନ୍ ଆଉ ଯଦି ଭଲ ଲାଗ୍ବା ବେଲେ ଲାଇକ୍ କରିବାର ନାଇଁ ଭୁଲ୍ବେ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆପଣମାନଙ୍କର ଭଲ ପାଇବାର ଆଉ ସପୋର୍ଟ ନିହାତି ଦରକାର ଆଉ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍ ତାକି ସମସ୍ତେ ଭିଡ଼ିଓ ଦେଖିପାରୁନ୍ ଆଉ ଅଲ୍ ବଟନ୍କେ ପ୍ରେସ୍ କରୁନ୍ ଅଲ୍ ବଟନ୍ ପ୍ରେସ୍ କରିବେ ବେଲେ ମୋର ଚ୍ୟାନେଲ୍ର ସବୁ ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ ଚାଲୁନ୍ ତାହେଲେ ଭିଡ଼ିଓ ଦେଖ୍ମା ଆଉ ପୁରା ଏନ୍ଜୟ କର୍ମା ମୁଇଁ କାଣା କାଣା କରିଛେ କେନ୍ତା କରି ଭିଡ଼ିଓ କରିଛେ ଯେ ପୁରା ଭିଡ଼ିଓ ଦେଖିବେ ପୁରା ଭିଡ଼ିଓ ଦେଖିଲେ ଏକା ଜାଣିପାରିବେ ତାପରେ ଏଇଟା ଦେଖୁନ୍ ଇନ ମୋର ଡାଲି ଶାଗ ସବୁ ହେଇଗଲାନ ଚଣା ମାନେ ବି ସିଝେଇ ଦେଇଛେ ମୁଇଁ ଆଉ ଲାଲ ଚଣା ବି ଏଇଟା ବାବାଙ୍କ ପୂଜା ଲାଗି କରବାର୍ ଲାଗି ପଡ଼୍ସି ବୋଲି ତ ଲାଲ ଚଣା ବି ବସି ଯାଇଥିଲି ମୁଇଁ ଆଉ ଏଇଟା ନଡ଼ିଆ କୁଡ଼ିକିନା ରଖା ହେଇଛେ ଭେଣ୍ଡି କଟା ଇଆଡ଼େ ବସେଇଛେ ଏବେ ଭେଣ୍ଡି କଟା ହେଇଯିବା ଆମର ତ ଏଇଟା କେବେ କାଢ଼ିଦେମା ଆଉ ତରକାରୀ ବନାମା ତ ଆଗକେ ଚାଲୁନ୍ ଦେଖୁନ୍ ମୁଇଁ କାଣା କାଣା ବନେଇଛେ ଯେ ରେସିପିରେ ବି ଏବେ ଦେଖୁନ୍ ମୁଇଁ ଏଇଟା ଭୋଗ ବାଢ଼ି ଦେଇଛେ ଆଉ କାଣା କାଣା ବନେଇଛେ ଯେ ଦେଖୁନ୍ ଏବେ ଏଇଟା ଭାତ ଡାଲି ଖଟା ତରକାରୀ ଆଉ ପୋଲିହାରା ବନେଇଛେ ବାବାଙ୍କ ଲାଗି ଏଇଟା ପରଟା ବନେଇଛେ କଦଳୀ ଭଜା ପିଠା ମଣ୍ଡା ଆଉ ଚଣା ଭଜା ଶାଗ ସବୁ ବନେଇଛେ ତ କେନ୍ତା ଲାଗ୍ଲା ଯେ ସବୁ ରେସିପି ଦେଖିବେ ଆଉ କହିବେ ମୋତେ ଏବେ ସବୁ ନେଇକିନା ଆମେ ଭଗବାନଙ୍କ ପାଖେ ଭୋଗ ଲଗାମା ମା ଲକ୍ଷ୍ମୀଙ୍କର ପାଖେ ବି ଆଉ ବାବାଙ୍କ ପାଖେ ଆଉ ସବୁ ଦେବାଦେବୀ ପାଖେ ଭୋଗ ଲଗାମା
देखले तो फ्रेंड्स माने पूरा वीडियो केंता लागला जे मते सियोर कहबे। चलु देखा हमर फिर गुटी नुआ वीडियो रे सेते बेल तक लागी रहली। बाय बाय।